ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହଠାତ୍ ବଢ଼ିକି ଆସୁଛି, ତାହେଲେ ଆପଣମାନେ କ'ଣ କରିବେ, ଚାଲନ୍ତୁ ଜାଣିବା। ବହୁତ ସାରା ଲୋକଙ୍କ କ୍ଷେତ୍ରରେ ଏମିତି ହେଉଛି। ଆପଣମାନେ ଟାଟା ଡିସ୍କମ୍, ଟାଟା ଯେଉଁ ନୂଆ ଲଗେଇଲା ସ୍ମାର୍ଟ ମିଟର, ଏ ସ୍ମାର୍ଟ ମିଟର ଲଗେଇବା ଦ୍ୱାରା କ'ଣ ହେଉଛି ନା, ବହୁତ ସାରା ଲୋକଙ୍କର ବିଜୁଳି ବିଲ୍ ଅଧିକା ଆସୁଛି। ବହୁତ ସାରା ଅଞ୍ଚଳରେ ସ୍ମାର୍ଟ ମିଟରକୁ କଚାଡ଼ିକି ଭାଙ୍ଗି ଦେଇଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଯେଉଁ କଥା ରହୁଛି, ଯଦି ଆପଣଙ୍କର ବିଲ୍ ଠିକ୍ ଠାକ୍ ଆସୁଥିଲା, ହଠାତ୍ ଅଧିକା ଆସୁଛି, ତାହେଲେ ଏଇସବୁ ଜିନିଷ ଚେକ୍ କରିବା ଆବଶ୍ୟକ। କ'ଣ କ'ଣ ଚେକ୍ କରିବେ, ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ରହୁଛି, ମିଟର ରିଡ଼ିଂ ଯାଞ୍ଚ କରନ୍ତୁ। ବିଲ୍ରେ ଥିବା ପ୍ରେଜେଣ୍ଟ ରିଡ଼ିଂ ଆଉ ଘରର ମିଟର ରିଡ଼ିଂ ମିଶୁଛି କି ନାହିଁ ଚେକ୍ କରନ୍ତୁ। ପୂର୍ବ ମାସର ୟୁନିଟ୍ ସହିତ କମ୍ପେୟାର କରନ୍ତୁ। ଏଥର କେତେ ୟୁନିଟ୍ ଖର୍ଚ୍ଚ ହୋଇଛି, ପୂର୍ବ ମାସରେ କେତେ ଥିଲା, ତାକୁ କମ୍ପେୟାର କରନ୍ତୁ। ମିଟର ଅସ୍ୱାଭାବିକ ଭାବେ ଚାଲୁଛି କି ଦେଖନ୍ତୁ। ଘରର ସମସ୍ତ ଇଲେକ୍ଟ୍ରିକ୍ ଆପ୍ଲିଆନ୍ସ, ଘର ଯେତେ ସବୁ ଜିନିଷପତ୍ର ବନ୍ଦ କରିବା ପରେ ମଧ୍ୟ ମିଟର ଅଧିକ ଚାଲୁଥିଲେ, ମିଟର ବା ୱାରିଂରେ ସମସ୍ୟା ଯାଞ୍ଚ କରନ୍ତୁ। କିଛି ତ ପ୍ରୋବ୍ଲେମ୍ ଥିବ। ବିଲ୍ରେ କୌଣସି ଏରିୟର ବା ପୁରୁଣା ବକେୟା ଅଛି କି? ଯଦି ବିଲ୍ ପୂର୍ବରୁ ଯଦି କିଛି ପୁରୁଣା ଥାଏ, ତାହେଲେ ମଧ୍ୟ ବଢ଼ିକି ଆସିଥାଏ, ସେଟା ଚେକ୍ କରିବେ। ଭୁଲ ଲାଗିଲେ ତୁରନ୍ତ କମ୍ପ୍ଲେନ୍ କରନ୍ତୁ। ଯଦି ବିଲ୍ କିମ୍ବା ମିଟର ରିଡ଼ିଂରେ ତ୍ରୁଟି ଥିବା ସନ୍ଦେହ ହେଉଛି, ଯେଉଁଟା ଆପଣମାନେ କନେକ୍ସନ୍ ନେଇଛନ୍ତି, ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସହିତ ଅଫିସିଆଲି କମ୍ପ୍ଲେନ୍ କରନ୍ତୁ, ଅଫିସରେ ଅଭିଯୋଗ କରନ୍ତୁ। କାରଣ ମିଟର ବେଳେବେଳେ ଖରାପ ହୋଇଯାଏ, ତାପରେ ମିଟର ବିଲ୍ ଉଠେ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଧ୍ୟାନ ନ ଦେବେ, ତାହେଲେ ଆପଣଙ୍କ ବିଲ୍ ଅଧିକା ଦେବେ। ତ ଏଇ ଜିନିଷ ନିହାତି ଭାବେ ଚେକ୍ କରିବେ, କାରଣ ବେଳେବେଳେ ଅସ୍ୱାଭାବିକ ଭାବେ ମିଟର ଚାଲିଥାଏ। ଠିକ୍ ଅଛି, ତେଣୁ ଆପଣମାନେ ଯଦି ଠିକ୍ ସମୟରେ ଠିକ୍ ନ କରିବେ, ତାହେଲେ ଅଧିକା ବିଲ୍ ଆମାଉଣ୍ଟ ଦେବାକୁ ପଡ଼ିବ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.